ଆଜିକୁ ତ 28 ଡେଜ୍ ହେଲାଣି। ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, ଯେହେତୁ ମୋର ସାଙ୍ଗସାଥି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ପବ୍ଲିକ୍ ସମସ୍ତେ ମୋତେ କୋଶ୍ଚିନ୍ କରୁଛନ୍ତି, ଦୀପିକା ଦେଖ ତୁମର ଯେଉଁ ଶ୍ୱଶୁର ଅଛନ୍ତି ତାଙ୍କେ କହୁଛନ୍ତି କି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ରେ ଭାଇରାଲ୍ ହେଉଛି କି ତୁମର ଯେଉଁ ଶ୍ୱଶୁର ଅଛନ୍ତି ତାଙ୍କେ କହୁଛନ୍ତି ଦିନେଶ ତାଙ୍କ ପୁଅ ନାହିଁ ବୋଲି କହୁଛନ୍ତି। ନେକ୍ସଟ ଆପଣ ଅତି ଶୁଣିବାକୁ ପାଉଛନ୍ତି ପାଇବ ଯେ ଦିନେଶର ବାବା କହୁଛନ୍ତି କି ଗୋଟେ ମାନେ ଅଡ଼ିଓ ଗୋଟେ ଭାଇରାଲ୍ ହେଇଛି, ଯେହେତୁ ସିଏ କହୁଛନ୍ତି କି ISA ସାର୍ SP ସାର୍ ଯିଏ ଅଛନ୍ତି ତାଙ୍କୁ ଜଣାଥିବ ମୋ ପୁଅ କେଉଁଠି ଅଛି। ତ ଏଇଠୁ ମୁଁ ବି ଡାଉଟ୍ ଫିଲ୍ କରୁଛି, ହଁ ବୋଧେ ISA ସାର୍ ଯେହେତୁ ତାଙ୍କ ପୁଅ ବିଷୟରେ ତାଙ୍କେ ଜାଣିନାହାନ୍ତି, ତାପରେ ତାଙ୍କ ପୁଅ ନାହିଁ, ତ ଏଇ ଜିନିଷ ISA ସାର୍ଙ୍କୁ ଜଣା SP ସାର୍ଙ୍କୁ ଜଣା ହେଲେ କି ପୁରା ମାନେ ଅଡ଼ିଓଟା ଭାଇରାଲ୍ ହେଉଛି। ମୁଁ ବି ମାନେ SP ସାର୍ଙ୍କୁ ରିକ୍ୱେଷ୍ଟ କରୁଛି ଆଉ ISA ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଦିନେଶ ଯଦି ଆପଣଙ୍କୁ ଜଣା ଅଛି କି କେଉଁଠି ଅଛନ୍ତି, ଯେହେତୁ ଦିନେଶର ବାପା କହୁଛନ୍ତି ଆପଣ ହିଁ ଜାଣିଛନ୍ତି ସେ ଜିନିଷ, ତ ପ୍ଲିଜ୍ ମୋତେ ମୁଁ ରିକ୍ୱେଷ୍ଟ କରୁଛି ଆପଣ ମୋତେ ଟିକିଏ ନ୍ୟାୟ ଦିଅନ୍ତୁ, ଦିନେଶକୁ ନେଇକି ଆସନ୍ତୁ, ମୋ ପାଖକୁ ନେଇକି ଆସନ୍ତୁ, ନଥିଲେ କେଉଁଠି ଅଛି କି ତା'ର ଫୋନ୍ ନମ୍ବର ଆଉ ଯେଉଁଠି ଅଛି ତା'ର ଆଡ୍ରେସ୍ଟା ଦିଅନ୍ତୁ, ତାକି ମୁଁ କଣ୍ଟାକ୍ଟ କରିକି ମୁଁ ପାରିବି। ତ ଏତିକି ଖାଲି ମୁଁ ରିକ୍ୱେଷ୍ଟ କରୁଛି ଦିନେଶର ବାପା କହୁଛନ୍ତି, ମିନ୍ସ ଯେହେତୁ କିଛି ତ ସତ୍ୟତା ଥିବ ବୋଲିକି ମୁଁ ଭାବୁଛି, ଆଉ ସେଥିଯୋଗୁଁ ମୁଁ ISA ସାର୍ଙ୍କୁ ରିକ୍ୱେଷ୍ଟ କରୁଛି, ISA ସାର୍ SP ସାର୍ଙ୍କୁ ଯେତେ ଶୀଘ୍ର ହେବ ଏ ଜିନିଷ ମ୍ୟାଟର ଉପରେ ନଥିଲେ ଆପଣ ତଦନ୍ତ କରନ୍ତୁ, ଦିନେଶର ବାପା ଉପରେ ନଥିଲେ ତଦନ୍ତ କରନ୍ତୁ, କେଉଁଠି ସତ କେଉଁଠି ମିଛ ତ ମୁଁ ତ ଜାଣିନି, ବଟ୍ ମୁଁ ଆପଣ ରିକ୍ୱେଷ୍ଟ କରୁଛି ମୋତେ କେମିତି ଆପଣ ନ୍ୟାୟ ଦିଅନ୍ତୁ। ମୋତେ ଯେଉଁ ସ୍ତ୍ରୀର ଷ୍ଟାଟସ୍ ପାଇଁ ମୁଁ ଏତେ ଦିନ ହେଲାଣି ହଇରାଣ ହେଉଛି, ତା'ର ବାଟ ଖୋଜନ୍ତୁ, ଆପଣ ହିଁ ଜାଣିଛନ୍ତି ବୋଲି କହୁଛନ୍ତି, ତ ପ୍ଲିଜ୍ ଆପଣ ମୋ ପୁଅର ଯେଉଁ ବାପା ଅଛି ବାପାଟାକୁ ଖୋଜିକି ମୋତେ ନ୍ୟାୟ ଦିଅନ୍ତୁ, ତା'ର ବାପାର ଷ୍ଟାଟସ୍ ମୋତେ ଦରକାର ଅଛି, ଯେହେତୁ ମୁଁ ଏଇଠି ଏତେ ଦିନ ହେଲା ବର୍ଷା ଖରା ଶୀତ କାକର ମଶାରେ ବସିଛି, ଆପଣ ହିଁ ମୋତେ ବୁଝିପାରିବେ, ଆଉ ମୁଁ ଆପଣ ହିଁ ରିକ୍ୱେଷ୍ଟ କରୁଛି କି ମୋତେ ନ୍ୟାୟ ଦିଅ।